ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଘର ବୈଦକୁ ସ୍ୱାଗତ। ଏମିତି ନୂଆ ନୂଆ ଘରୋଇ ସହଜ ଚିକିତ୍ସା ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓକୁ ପାଇପାରିବେ। ଆସନ୍ତୁ ଆଜି ଆମେ ଜାଣିବା ଅମୃତଭଣ୍ଡାର ଉପକାରିତା ଓ କିଛି ଔଷଧୀୟ ଗୁଣ ସମ୍ବନ୍ଧେ। ପ୍ରଥମ ଉପଚାରରେ ଆମେ ଜାଣିବା ଏହାକୁ କିପରି ପ୍ରୟୋଗ କରି ମୁହଁରୁ କଳା ଦାଗକୁ ସମ୍ପୂର୍ଣ୍ଣ ରୂପେ ଦୂର କରିପାରିବା। ପାଚିଲା ଅମୃତଭଣ୍ଡା ଫଳକୁ ମୁହଁରେ ଲଗାଇଲେ ମୁହଁର କଳା ଚିହ୍ନ ଲିଭିଯାଇ ସୌନ୍ଦର୍ଯ୍ୟ ବଢ଼େ। ମୁହଁରେ ମର୍ଦ୍ଦନ କରି କିଛି ସମୟ ପରେ ଗାଧୋଇବ। ସର୍ବାଙ୍ଗରେ ଲଗାଇଲେ ଦେହର ଚର୍ମରୋଗ ମଧ୍ୟ ଚିହ୍ନ ଲିଭିଯିବ। ଦ୍ୱିତୀୟ ଉପଚାରଟି ହେଲା କୁଣ୍ଡିଆ ଓ ଯାଦୁ। ଅମୃତଭଣ୍ଡାର କ୍ଷୀର ସଂଗ୍ରହ କରି ଲେପ ଦେଲେ କୁଣ୍ଡିଆ, ଯାଦୁ, ବିଞ୍ଚି ଇତ୍ୟାଦି ଚର୍ମରୋଗ ଭଲ ହୁଏ। ତୃତୀୟ ଉପଚାରଟି ହେଲା କୋଷ୍ଠକାଠିନ୍ୟ। ପାଚିଲା ଅମୃତଭଣ୍ଡା ଦୈନିକ ଖାଇଲେ କୋଷ୍ଠକାଠିନ୍ୟ, ଅଗ୍ନିମାନ୍ଦ୍ୟ ଓ ଅର୍ଶ ଭଲ ହୋଇଥାଏ। ଚତୁର୍ଥ ଉପଚାରଟି ହେଲା କ୍ଷୁଧା ବୃଦ୍ଧି। ଭୋକ ଲାଗୁନଥିଲେ ପ୍ରତିଦିନ ଖାଇବା ପୂର୍ବରୁ 2 ଚାମଚ ଅମୃତଭଣ୍ଡା କ୍ଷୀର ସହିତ 1 ଚାମଚ ଚିନି ମିଶାଇ ସେବନ କଲେ କ୍ଷୁଧା ବୃଦ୍ଧି ହୁଏ। ପଞ୍ଚମ ବା ଶେଷ ଉପଚାରଟି ଆମେ ଜାଣିବା ସ୍ତନରେ କ୍ଷୀର ବୃଦ୍ଧି। 1 ଚାମଚ ଅମୃତଭଣ୍ଡା କ୍ଷୀରକୁ ଦରଫୁଟା ଗରମ ଉତୁରା ପେଜ 1 କପରେ ଦୈନିକ ସେବନ କଲେ ମାଆର ସ୍ତନରେ କ୍ଷୀର ବୃଦ୍ଧି ହୁଏ।